ସାଙ୍ଗମାନେ ମୁଁ କାଲି ଏଇଟା ଠିକ୍ କରିବା ପାଇଁ ନେଇଥିଲି ମେସିନ୍ଟା ଗ୍ରାଇଣ୍ଡର୍ ନାଁଟା କ'ଣ କେ ଜାଣି କ'ଣ କୁହନ୍ତି ଏଇଟା ମୁଁ ଜାଣିନି। ଏଇଟା ଆମର ପୁରୁଣାଟା ଥିଲା ଏଲ୍ ଜି କମ୍ପାନୀର, ଏଇଟା ଏଇ ବ୍ରାଣ୍ଡର। ଏଇଟା ଆମର ରିପ୍ୟାରିଂ କରିବା ପାଇଁ ଯାଇଥିଲି, ମୁଁ ଗାଟାର ବୋଇଲି ବାଇଡ଼ିଙ୍ଗ କରିବା ପାଇଁ ନେଇଥିଲି, ସେ କହିଲେ ବାଇଡ଼ିଙ୍ଗ ହେବନି, ଏଇଟା ତୁମର ମୋଟର ପକ। ମୁଁ ଆମ 1200 ଟଙ୍କା ଦେଇକିନା ମୋଟର ପକେଇଲୁ, ଏଇଟା ପୁରା ଭୁଲ ଭାବରେ ରିପ୍ୟାରିଂ କଲା। ତାପରେ ଏଇ ଯେଉଁ ଜଗ୍ ଗୁଡ଼ାକ ଏ ମଗ ଗୁଡ଼ାକ ସବୁ ଖରାପ ହେଇଯାଇଛି, ଦେଖନ୍ତୁ ଏଇଟା ସବୁ ବା କାଢ଼ିକି ଆଣିଛି ଦୋକାନରେ। ଏଗୁଡ଼ାକ ଆଉ ଚାଲିବନି, 3ଟା ଯାକ ମଗ ଖରାପ ଯୋଗୁଁ ଏଇଟା ଆମେ ଆଉ ଠିକ୍ କରିପାରିଲେନି। ଦେଖନ୍ତୁ ମୁଁ ଖୋଲି ଦେଉଛି, ତା ସବୁ ଗୋଟେ ଗୋଟେ ପାର୍ଟ ଅଲଗା ଅଲଗା କରିଦିଆଯାଇଛି, ଆଉ ତା ମୋଟର ଗୁଡ଼ାକ ଏପଟେ ଅଛି। ମୋଟର ଗୁଡ଼ାକ କ'ଣ କରୁଛ? ଏଇଟା ତା ମୋଟର ଗୁଡ଼ାକ ଦେଖନ୍ତୁ, ମୁଁ କ'ଣ ଆପଣଙ୍କୁ ବୁଝାଉଛି ସବୁ ଆପଣମାନେ ଦେଖନ୍ତୁ। ଏ ହେଉଛି 2ଟା ଯାକ ଖରାପ ହେଇଯାଇଛି। ଏଇଟା ହେଉଛି ସେଇ ପୁରୁଣାଟାରୁ ଏଇଟା ବାହାରିଛି, ଆଉ ଏଇଟାରୁ ବାହାରିଛି ଏଇଟା, ଆଉ ଏଇଥିରେ ଯେଉଁଟା ଲାଗିଛି ଏଇଟା ନୂଆଟା ଲାଗିଛି। ବର୍ତ୍ତମାନ ମୁଁ ବୁଝାଇ ଦେଉଛି ଆପଣମାନଙ୍କୁ, ଏଇଥିରେ ଯେଉଁଟା ଲାଗିଥିଲା ଏଇଟା, ଏଇଟା ଯେଉଁଟା ଲାଗିଥିଲା ଏଇଥିରେ, ହେଲେ ଯେଉଁ ନୂଆଟା ଆକୁ ଫାଷ୍ଟ ପ୍ରଥମେ ଏୟାତେରେ ଲାଗିଥିଲା। ଏୟାତେରେ ଲାଗିଥିବାରୁ ଏ ଯେଉଁ ମଗ ସକାଶେ କାମ ନ କରିବାରୁ ଏଇଥିରୁ ମେସିନ୍ଟାକୁ ମୋଟରଟାକୁ ଏଇଥିରେ ଟ୍ରାନ୍ସଫର୍ କରାଯାଇଛି। ଏଇଥିରୁ ପୁରୁଣାଟା ଏଇଟା, ଏଇଥିରୁ ପୁରୁଣାଟା ଏଇଟା, ଏଇଟା ନୂଆ ହେଇଯାଇଛି। ମୁଁ ଏଇଟା ଘାଟାରେ ପଡ଼ିଯାଇଥିଲି, ବର୍ତ୍ତମାନ ଟିକେ ବୁଦ୍ଧି ଲଗେଇକିନା ନୂଆ ଖୋଳାଟାକୁ ଟ୍ରାନ୍ସଫର୍ କରିଦେଲି, ପୁରୁଣାଟାରୁ ଚେଞ୍ଜ କରିଦେଲି, କାହିଁକିନା ପୁରୁଣାଟା ଲାଗିଥିଲେ ମୋର କିଛି ମୂଲ୍ୟ ହେଇନଥାନ୍ତା। ଆପଣମାନଙ୍କୁ ଯଦି ଏମିତି ଏମିତି ଘାଟାରେ କେଉଁଦିନ ପଡ଼ିବେ, ଏମିତି ଯଦି ବୁଦ୍ଧି ଲଗେଇକିନା ଏମିତି କାମ କରିପାରିବେ, ଆପଣମାନେ ବି ସକ୍ସେସ୍ ପାଇବେ, ଭଲ ଇଏ ପାଇବେ। ଏଇ ଭଙ୍ଗାଟା ଆମେ ଠିକ୍ କରିଥିଲୁ ପୁରୁଣାଟାକୁ, ଏଇଟା ମଗ ସକାଶେ ଏଇଟା ଆମର ଚେଞ୍ଜ ହେଲା, ଆଉ ନୂଆଟାକୁ ଆମର ଇଏ କରୁ। ନୂଆଟା ବି ବର୍ତ୍ତମାନ ଏଇନା ଆମର ରେଡ଼ି ଚାଲୁଛି, ଆଉ ଗୁଡ଼ୁମା ପାଣି ତାଙ୍କର ଭରି କରୁଛନ୍ତି। ଗୋଡ଼ୁମା ତାଙ୍କର ପାଣି ଭରି ପଶୁନି ବୋତଲରେ, ପାଣି ପୁରା ଗଡ଼ି ଆଇଛି ଦେଖନ୍ତୁ ଇଆଡ଼ୁ। ପୁଣି ମୋ ଲୁଙ୍ଗି ଫୁଙ୍ଗି ସବୁ ଉଦାଇ ସାରିଲାନି, ଆଉ ବର୍ତ୍ତମାନ ଗୋଡ଼ୁମା ତାଙ୍କର କ'ଣ କରୁଛନ୍ତି କିରା ମୁଁ କିଛି ଜାଣିପାରୁନାହିଁ। ତାଙ୍କ ପାଣି ପାଣି ଭରି ପୁରା କରୁଛନ୍ତି, ଆଉ ଘୋଡ଼ୁ ଘରିକା ଘୋଡ଼ୁ ତାର ଭୂମିରେ କାକରର ଶୋଇଛି, ବହୁତ ଭଲ ଲାଗୁଛି। ବର୍ତ୍ତମାନ ଏଇଟା ଟିକେ ଆପଣଙ୍କୁ ଚାଲୁ କଲେ ଆପଣମାନେ ଜାଣିପାରିବେ। ସାଙ୍ଗମାନେ ଦେଖନ୍ତୁ ଆମର ଗ୍ରାଇଣ୍ଡର ସଜ ହେଇଗଲା, ଠିକ୍ କରାଗଲା, ବଜାର ମାର୍କେଟରୁ ନେଇଛି ଠିକ୍ କରିବା ପାଇଁ, କରିକି ଆଣୁଛି ସାଙ୍ଗମାନେ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛି ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ଚିହ୍ନ ଦବେଇକି ରଖନ୍ତୁ, ଯେତେବେଳେ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନେ ପ୍ରଥମେ ଦେଖିବାକୁ ପାଇବେ। ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ ହେଲା, ଦେଖନ୍ତୁ ଆଉ କହିଲି ଗ୍ରାଇଣ୍ଡର ବିଷୟରେ। ଆପଣମାନେ ଯଦି ଏମିତି ବୁଦ୍ଧି ଲଗେଇ ପାରିବେ କିଛି ଘାଟାରେ ପଡ଼ିବେନି, ଆଉ ମୁଁ ସେଇ ବୁଦ୍ଧି ଲଗେଇକିନା ପୁଣି ଏଇ ଗ୍ରାଇଣ୍ଡରଟାକୁ ଖର୍ଚ୍ଚ କରିଦେଲି, 1200-1300 ଭଳିଆ ଏମିତି ପଇସା ଖର୍ଚ୍ଚ କରିଥିଲି, ହେଲେ ଏଇଟା ମୋ ମଗଟା କିଛି କାମ କଲାନି ବୋଲି, ସେଥିପାଇଁ ମୁଁ ନୂଆ ଆଉ ଗୋଟେ ମୋର ଗ୍ରାଇଣ୍ଡର ଥିଲା, ସେଥିରେ ବି ମୋଟର ବୁଡ଼ି ଯାଇଥିଲା, ମୁଁ ମୋଟର ଏକ୍ସଚେଞ୍ଜ କରିଦେଲି, ମୁଁ ଏକ୍ସଚେଞ୍ଜ କରିଦେଇଛି। ଆପଣମାନେ ଯେମିତି ଏକ୍ସଚେଞ୍ଜ କରିପାରିବେ, ଯଦି ଭୁଲ ଭାଲେ କରିଦେବେ, ମୁଁ ଭୁଲ ଭାଲେ କାମ କରିଦେଇଥିଲି, ଏଇଟା ମୁଁ ନିଜେ ପାଇଲି, ହେଲେ ପଇସା ନଗେଇଛି ମାନେ ଏଇଟା କିଛି କାମ ନ ଲାଗିବ, ତାହେଲେ ଏଇଟା କରିକି କିଛି ମୂଲ୍ୟ ନାହିଁ, ସେଥିପାଇଁ ମୁଁ ଏଇଟାକୁ ବୁଦ୍ଧି ଲଗେଇକିନା ଏମିତି କାରବାର ଠିକ୍ କରିଦେଇଛି। ଆପଣମାନେ ବି କରନ୍ତୁ, ପଇସା ବଚାନ୍ତୁ, ଆଉ ନୂଆ ଜିନିଷ କିଣିଲେ ବି ସେଇଟା ମାନେ ଭଲ ପଡ଼ୁନି, ଡୁପ୍ଲିକେଟ୍ ଆସୁଛି। ମୋଟର ପକେଇ ଦିଅନ୍ତୁ, ଗ୍ରାଇଣ୍ଡର ଅଧିକା ଦିନ ଲାଷ୍ଟିଂ କରିବ, ଗ୍ୟାରେଣ୍ଟି ଫ୍ୟାରେଣ୍ଟି ସବୁ ରହୁଛି। ଆଉ ଆପଣମାନେ ବି କରନ୍ତୁ, ଯଦି ଭିଡ଼ିଓ ଭଲ ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ, ଲାଇକ୍ କରିଦିଅନ୍ତୁ, ବହୁତ ମାତ୍ରାରେ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଭିଡ଼ିଓ। ଦେଖନ୍ତୁ ମୁଁ କେମିତି ପ୍ୟାରିଂ କରୁଛି କହୁନ।